हर हर महादेव शुभ सकाळ सांगमाने आपणମାନଙ୍କ ନିଦ ଭାଙ୍ଗିଲାନି ନା ନାହିଁ। ଏଇଠି ଦେଖନ୍ତୁ ମୋ ଫୁଲ ଗଛ ଗୁଡ଼ିକୁ କେତେ ସୁନ୍ଦର ଫୁଲ ଫୁଟିଛି ନା। ଶୀତ ଋତୁରେ କେତେ ସାରା ସୁନ୍ଦର ଫୁଲ ଫୁଟିଛି। ଏଠି ଖରା ନ ବାଜିକି ମୋ ଫୁଲ ଗଛ ଗୁଡ଼ିକ ବହୁତ ସାରା ମରିଗଲାଣି। ଏଇଠି ଏ ଗେଣ୍ଡୁ ଗଛରେ କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ଆଉ ସାଙ୍ଗମାନେ ସତ କହିବେ, ଏ ଶୀତୁଆ ସକାଳରେ ଆପଣମାନେ ଗାଧଉଛନ୍ତି ନା ନାହିଁ? ମୁଁ ତ ଏଠି ଗାଧେଇକି ରେଡ଼ି ହେଇସାରିଲିଣି। ତାପରେ ମୁଁ ମୋ ପାଇଁ ବ୍ରେକଫାଷ୍ଟ ଆଉ ଘର ଲୋକଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଚକୁଳି। ଆପଣଙ୍କ ସମସ୍ତଙ୍କର ତ ଫେଭରାଇଟ୍ ଚକୁଳି। ଛୋଟ ବଡ଼ ସମସ୍ତେ ଚକୁଳି ଖାଇବାକୁ ଭଲ ପାଆନ୍ତି ନା କ'ଣ ସାଙ୍ଗମାନେ? ଚକୁଳିରେ ଟିକେ ତେଲ ଲଗେଇଦେଲେ ସେ ଆଉ ଟିକେ କ୍ରିସ୍ପି ହେଇଯାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଠି ମୁଁ ଆସିଥିଲି ଦୋକାନକୁ ଚୁଡ଼ା ଆଉ ପାମ୍ପଡ଼ ନେବା ପାଇଁ। ଆଜି ଆମର ହେଉଛି ଲଞ୍ଚରେ ଅଣ୍ଡା। ମସଲା ପିଆଜ ସହିତ ଟିକେ ଭଲସେ କଷି ନେବ। କଷି ସାରିଲା ପରେ ସେଥିରେ କିଛି ପାଣି ଆଉ ଟମାଟର ମସଲା ଗୁଣ୍ଡ ଦେଇକି ତାକୁ ଆହୁରି ଭଲସେ ଫ୍ରାଏ କରିକି ମସଲା ସିଝିବା ପର୍ଯ୍ୟନ୍ତ ଆପଣମାନେ ତାକୁ କଷୁଥିବେ, ଯେମିତି କଡ଼ାଇରେ ନ ଲାଗିଯିବ ସେଥିପ୍ରତି ଟିକେ ସାବଧାନ ରହିବେ। ଦେଖନ୍ତୁ ମୁଁ ଏବେ ଟମାଟର ଆଉ ମସଲା ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତି କଢ଼ାଇରେ ନ ଲାଗିଯିବ। ଆଉ ସେଥିରେ ଲୁଣ ପକାଇଦେବେ କାରଣ ଟମାଟୋ ଜଲ୍ଦି ସିଝିଯିବ। ତାପରେ ଆଳୁ ମସଲାରେ ଆଳୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। 2 ମିନିଟ୍ ଏପଟ ସେପଟ ମାନେ ଆଳୁ ଆଉ ମସଲାକୁ ଘାଣ୍ଟି ସାରିଲା ପରେ ତା ସହିତ ଅଣ୍ଡା ପକାଇଦେବେ। ଅଣ୍ଡା ଆଳୁ ମସଲାକୁ ବଢ଼ିଆ ସେ ମିକ୍ସ କରିଦେବେ 2 ରୁ 3 ମିନିଟ୍। ଦେନ୍ ତାପରେ ପାଣି ଆଡ଼୍ କରିଦେବେ। ସାଙ୍ଗମାନେ ସତରେ ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏପଟେ ମୁଁ ଚିପ୍ସ କରିବା ପାଇଁ ଆଳୁ ବାଇଗଣ ସେ ବିନ୍ କର୍ଣ୍ଣଫ୍ଲୋର ମସଲା ଗୁଣ୍ଡ ଲୁଣ ଏସବୁକୁ ଭଲ ଭାବରେ ମିକ୍ସ କରିକି ଗୋଳେଇକି ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମର କଡ଼େଇରେ ତେଲ ଗରମ ହେଇସାରିଲା ପରେ ତାପରେ ଆମେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଦେଇକି ଚିପ୍ସ ଛାଣିଦେବା। ଯେପରି ଚିପ୍ସ ଟିକେ କ୍ରିସ୍ପି ରହିବ ସେହିପରି ଆପଣମାନେ ପ୍ରସ୍ତୁତ କରିକି ଛାଣିଦେବେ, କାରଣ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ହଁ, ବେସନ ଟିକେ ଅଳ୍ପ ନେଇଥିବେ ଆଉ କର୍ଣ୍ଣଫ୍ଲୋର ଟିକେ ବେଶୀ ନେଇଥିବେ, କାରଣ ଚିପ୍ସଟା ଟିକେ ଟାଣ ଟାଣ ରହିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଠି ଆମର ଚିପ୍ସ ପରେ ପାମ୍ପଡ଼ ହେଇଯାଇଛି। ଆମର ଲଞ୍ଚ ପାଇଁ ପାମ୍ପଡ଼ ଆଉ ଚିପ୍ସ ରେଡ଼ି ହେଇଯାଇଛି। ଲଞ୍ଚ ପାଇଁ ଅଣ୍ଡା ତରକାରୀ ଭାତ ଚିପ୍ସ ପାମ୍ପଡ଼ ରେଡ଼ି ହେଇଯାଇଛି।
ଆଉ ସାଙ୍ଗମାନେ ଆପଣଙ୍କର କ'ଣ ହେଇଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ରହୁଛି। ହର ହର ମହାଦେବ।